ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଆଦି ସ୍ୱାଗତ କରୁଛି ତ ଆଦି ଡାଏରୀ ଚ୍ୟାନେଲରେ ଅନ୍ୟ ଏକ ବ୍ଲଗରେ। ତ ଆଜି ମୁଁ ଆମ ସାଙ୍ଗ ଅନିଲ ଆସିଛୁ ମା ଘଟଗାଁ ତାରିଣୀ ପୀଠ, କେନ୍ଦୁଝର ଜିଲ୍ଲାରେ। ତ ଆଜି ପ୍ରଥମ ଥର ପାଇଁ ଅନିଲ ବାଇକ୍ ଧରିକି ଏତେ ବାଟ ଆସିଛି। ସାଙ୍ଗ, କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ବହୁତ ଧନ୍ୟବାଦ। ଏବେ ଆଜି ଆମେ ଆସିକି ଯୋଉ ଜାଗାରେ ପହଞ୍ଚିଛୁ, ଏ ସାରା ଓଡିଶାରେ ସବୁଠୁ ଫେମସ ପ୍ଲେସ୍। ତ ଲୋକଙ୍କର ବିଶ୍ୱାସ ଆଉ ଭରସାରେ ତିଷ୍ଠି ରହିଥିବା ମା ତାରିଣୀଙ୍କ ଉପରେ ରହିଥିବା ଏ ଜାଗା। ତେବେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଏଠିକି ଆସନ୍ତି ଆଉ ଲୋକ ବି ଏଠି ଦର୍ଶନ କରନ୍ତି ମାଙ୍କୁ ଆଉ ନିଜର ମନସ୍କାମନା ବି ପୂରଣ କରିଥାନ୍ତି। ମାଙ୍କୁ ଯେ ଯାହାର ଦରକାର, ମାଙ୍କୁ ସବୁ କିଛି ମାଗନ୍ତି। ଆଉ ଲୋକ ବିଶ୍ୱାସ ଯେ ମା ସବୁ ଲୋକଙ୍କୁ, କାହାକୁ ବି ଖାଲି ହାତରେ ଫେରାଇ ଦିଅନ୍ତିନି, ନିଜର ସନ୍ତାନ ମାନଙ୍କୁ ସବୁ କିଛି ପ୍ରଦାନ କରନ୍ତି। ତେବେ ମା ଘଟଗାଁ ତାରିଣୀ ତ କେମିତି ହେଲେ, ତ ଏଠି ଏ ଜାଗାକୁ କେମିତି ଆସିଲେ ଆଉ ଜାଗାର ନାଁ ଘଟଗାଁ କେମିତି ପଡିଲା, ତେବେ ସେଇ ବିଷୟରେ ଆମେ ଏବେ କିଛି ଜାଣିବା। ତେବେ ଆମ ପୁରାଣ ଶାସ୍ତ୍ର ଅନୁସାରେ ମା ତାରିଣୀଙ୍କ ଇତିହାସ ଆମେ ତ୍ରେତା ଯୁଗରୁ ପାଇଥାଉ। ମା ତାରିଣୀ ସ୍ୱୟଂ ନିଜେ ଦୁର୍ଗାଙ୍କର ରୂପ। ଯେତେବେଳେ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମାତା ସୀତା ବନବାସରେ ଥିଲେ, ରାବଣ ସୀତାଙ୍କୁ ଯେତେବେଳେ ଅପହରଣ କରି ନେଇଥିଲା, ତ ସେତେବେଳେ ଶ୍ରୀ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ପୂଜା କରି ସନ୍ତୁଷ୍ଟ କରିଥିଲେ ଏବଂ ଦୁର୍ଗାଙ୍କ ସାହାଯ୍ୟ ଲୋଡ଼ିଥିଲେ। ସେତେବେଳେ ଦୁର୍ଗା ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ଖୁସି ହୋଇ କହିଥିଲେ, "ମୁଁ ତୁମକୁ ସବୁ ପ୍ରକାର ସାହାଯ୍ୟ କରିବି, ତମେ ଚାଲ।" କିନ୍ତୁ ଗୋଟେ କଣ୍ଡିସନ ରଖିଥିଲେ ମା ଦୁର୍ଗା, ଯାହାକି କେବେ ବି ଶ୍ରୀ ରାମଚନ୍ଦ୍ର ଦୁର୍ଗାଙ୍କ ମୁଖକୁ ଚାହିଁବେ ନାହିଁ। ଏତିକି ଶ୍ରୀ ରାମଚନ୍ଦ୍ର ବି ଦୁର୍ଗାଙ୍କ କଥାରେ ଖୁସି ହୋଇଥିଲେ। ଖୁସି ହେଲା ପରେ ଶ୍ରୀ ରାମଚନ୍ଦ୍ର ଦୁର୍ଗାଙ୍କୁ ପ୍ରଣାମ କରିଥିଲେ। ଯେତେବେଳେ ଗୋଡ଼ ଧରି ପ୍ରଣାମ କରିବା ସମୟରେ, ସେଇ ସମୟରେ ଆଖି ପଡି ଯାଇଥିଲା ଶ୍ରୀ ରାମଚନ୍ଦ୍ରଙ୍କର ମା ଦୁର୍ଗାଙ୍କ ମୁହଁ ଉପରେ, ଯୋଉଠିକି ମା ଦୁର୍ଗା ସେଇଠି ହିଁ ପାଷାଣ ପାଲଟି ଯାଇଥିଲେ ଆଉ ତାରିଣୀ ରୂପରେ ଶୋଭା ପାଇଥିଲେ। କିନ୍ତୁ ଯୋଉଟା ସବୁଠୁ ବେଶୀ ଆଦୃତ ଲୋକଙ୍କ ପାଖରେ, ସେ ହେଲା କେନ୍ଦୁଝରର ରାଜା, ତାଙ୍କ ସମୟର ଘଟଣା। କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ। ତେବେ ସିଏ ମା ତାରିଣୀଙ୍କର ବହୁତ ବଡ ଭକ୍ତ ଜଣେ ଥିଲେ। ତେବେ କେନ୍ଦୁଝରରେ କୌଣସି ତାରିଣୀ ମନ୍ଦିର ନଥିଲା, ତ ସିଏ ତାରିଣୀଙ୍କୁ ଆଣିବା ପାଇଁ ପୁରୀରେ ପହଞ୍ଚିଥିଲେ। ପୁରୀରେ ସେ ସମୟରେ ରାଜା ଥିଲେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଥିଲେ ଗୋବିନ୍ଦ ଭଞ୍ଜ, ସେତେବେଳେ ପୁରୁଷୋତ୍ତମ ଦେବ ବହୁତ ଖୁସି ହୋଇଥିଲେ ଆଉ ତାଙ୍କ ଜ୍ଞାନ ଗାରିମାରେ ମୁଗ୍ଧ ହୋଇ ତାଙ୍କୁ ପୁରୀ ନିକଟସ୍ଥ ଆଠଗଡ଼ ଅଞ୍ଚଳର ବା ଆଠଗଡ଼ ଅଞ୍ଚଳ ତାଙ୍କୁ ଦାନ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ସେ ସବୁଥିକୁ ମନା କରି କହିଥିଲେ, "ମୁଁ ଏକ କାମନା ରଖିକି ଆପଣଙ୍କ ପାଖକୁ ଆସିଛି, ଯାହାକି ମତେ ମା ତାରିଣୀ ଦରକାର। ମୁଁ ତାରିଣୀଙ୍କୁ ଆମ କେନ୍ଦୁଝରକୁ ନେଇଯିବାକୁ ଚାହୁଁଛି।" କିନ୍ତୁ ସେଠି ପୁରୁଷୋତ୍ତମ ଦେବ ଏ କଥାରେ ଖୁସି ହୋଇନଥିଲେ, ଯାହାକି ସେ କହିଥିଲେ, ମା ତାରିଣୀ ହେଉଛନ୍ତି ପାତାଳୀ, ସିଏ ତାଙ୍କ ସ୍ୱ ଇଚ୍ଛାରେ ପୁରୀରେ ରହିବାକୁ ଚାହିଁଛନ୍ତି, ତେବେ ବିନା ଇଚ୍ଛାରେ ଆମେ ତାଙ୍କୁ କେମିତି ବା ଦେଇପାରିବୁ? ସେଠୁ ଗୋବିନ୍ଦ ଭଞ୍ଜ ମନ ଦୁଃଖରେ ମା ତାରିଣୀଙ୍କ ମନ୍ଦିର ପାଖରେ ବସିଥିଲେ ଆଉ ତାରିଣୀଙ୍କୁ କେମିତି ବି ନେଇକି କେନ୍ଦୁଝରକୁ ଯିବେ ବୋଲି ମାଙ୍କୁ ମନେ ମନେ ପ୍ରାର୍ଥନା କରିଥିଲେ। ଠିକ ସେଇଦିନ ରାତିରେ ମା ତାରିଣୀ ପୁରୁଷୋତ୍ତମ ଦେବଙ୍କ ସ୍ୱପ୍ନରେ ଆସିଥିଲେ ଏବଂ କହିଥିଲେ କି ମତେ ତୁମେ ଗୋବିନ୍ଦ ଭଞ୍ଜଙ୍କ ସହ ଯିବାକୁ ଦିଅ। ତ ସକାଳୁ ସକାଳୁ ପୁରୁଷୋତ୍ତମ ଦେବ ପୁଣି ଥରେ ଡକାଇ ପଠେଇଥିଲେ ରାଜା ଗୋବିନ୍ଦ ଭଞ୍ଜଙ୍କୁ ଆଉ ତାଙ୍କ ଭକ୍ତିରେ ଏତେ ବିଶ୍ୱାସ ଦେଖିକି ସେ ମୁଗ୍ଧ ହୋଇଯାଇଥିଲେ ଆଉ କହିଲେ, ମା ତାରିଣୀ ସ୍ୱପ୍ନରେ ଆସିଥିଲେ, ଯୋଉଠିକି ଆମେ ଏଥର ମା ତାରିଣୀଙ୍କୁ ଆପଣଙ୍କ ସହିତ ଯିବାକୁ, କେନ୍ଦୁଝର ଛାଡିବାକୁ ପ୍ରସ୍ତୁତ ଅଛୁ। ତେବେ ଗୋବିନ୍ଦ ଭଞ୍ଜ ତ ଶୁଣିକି ଖୁସି ଯାଇଥିଲେ। ଏବେ କିନ୍ତୁ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ସେ ମା ତାରିଣୀଙ୍କୁ ପୁରୀରୁ କେନ୍ଦୁଝର ଆଣିବେ କିପରି? ତେବେ ଏଇ କଥା ଭାବି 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 ସେ ପୁଣି ମା ତାରିଣୀଙ୍କ ପାଖକୁ ଯାଇକି ସେଠି ରହିଲେ। ମା ତାରିଣୀଙ୍କର ଶୂନ୍ୟବାଣୀ ହେଲା କି ତୁମେ ଯାଅ, ତୁମେ ଆଗେ ଆଗେ ନେଇକି ଚାଲ, ମୁଁ ତୁମ ପଛରେ ଘୋଡାରେ ବସିକି ଚାଲିବି। କିନ୍ତୁ ଗୋଟେ କଥା ରଖିବ ଯେ ମୋ ପଛକୁ ପଛକୁ ଅନେଇ ମତେ ଦେଖିବ ନାହିଁ। ତେବେ ମହାରାଜ ପଚାରିଲେ, "ତେବେ ମୁଁ ଜାଣିବି କେମିତି ଆପଣ ମୋ ସହିତ ଆସୁଛନ୍ତି ବୋଲି?" ସେ କହିଲେ, "ତୁମେ ଯେତେବେଳେ ଚାଲୁଥିବ, ମୋ ପାଦର ପାଉଁଜିର ଶବ୍ଦ ତୁମେ ଶୁଣିକି ଜାଣିପାରୁଥିବ ଯେ ମୁଁ ଚାଲୁଛି ବୋଲି।" ସେଠୁ ଗୋବିନ୍ଦ ଭଞ୍ଜ ଖୁସି ହେଇଗଲେ। ଖୁସି ହୋଇକି ଚାଲିଲେ ସକାଳୁ ସକାଳୁ। ପଛରେ ପାଉଁଜି ଶବ୍ଦ ଶୁଭା ଯାଉଥିଲା, ମା ପଛେ ପଛେ ଆସୁଛନ୍ତି ବୋଲି ଜାଣୁଥିଲେ। ଠିକ ଯିବା ବାଟରେ ଅନେକ ବାଟ ଆସିବା ପରେ କେନ୍ଦୁଝର ହେଇନଥିଲା, ଅଧା ବାଟରେ ହଠାତ୍ ମାଙ୍କ ପାଉଁଜି ଶବ୍ଦ କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। ତ କଣ କାରଣ ଭିତରେ କିଏ କୁହନ୍ତି ଯେ ବାଲିରେ ମାଙ୍କ ପାଉଁଜି ଶବ୍ଦ ବନ୍ଦ ହେଇଗଲା, ତ କିଏ କୁହନ୍ତି ମାଙ୍କ ମହିମା ସେ ଦେଖିବା ପାଇଁ, ଭକ୍ତର ପରୀକ୍ଷା ନେବା ପାଇଁ ପାଉଁଜି ଶବ୍ଦ ନିଜେ ହିଁ ବନ୍ଦ କରିଦେଇଥିଲେ। ଯାହା କିଛି ବି ହଉ, କୌଣସି କାରଣରୁ ପାଉଁଜି ଶବ୍ଦ ବନ୍ଦ ହେଇଯାଇଥିଲା। ଆଉ ପାଉଁଜି ଶବ୍ଦ ବନ୍ଦ ହେଇଗଲା ପରେ ରାଜା ଗୋବିନ୍ଦ ଭଞ୍ଜ ଆଉ ନିଜକୁ ଅପେକ୍ଷା କରି ନପାରି ପଛକୁ ଅନେଇ ଦେଲେ, ଯୋଉଠିକି ମା ସେଇଠାରେ ହିଁ ପାଷାଣ ପାଲଟି ଗଲେ ଆଉ ସେଇଠାରେ ଲୁହା ପାଇଲେ। ସେ ଥିଲା ଶାଳବଣ ଭିତରେ। ତେବେ ଶାଳବଣ ଭିତରେ ଅନେକ ବର୍ଷ ମା ରହିଲେ, ଯୋଉଠିକି ତାଙ୍କୁ କୌଣସି ପ୍ରକାର ବ୍ରାହ୍ମଣ ପୂଜା ନ କରି ଏଠିକାର ଆଦିବାସୀ ଅଞ୍ଚଳର ଦେହୁରୀ ଗୋଷ୍ଠୀର ଲୋକ ତାଙ୍କୁ ସେଠାରେ ପୂଜା କଲେ। ଆଉ ସେଇଠାରେ ରହିକି ମା ଏଠାରେ ଜୀବନ୍ତ ଦେବତା ରୂପେ ଶୋଭା ପାଇଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ଘଟଗାଁ ତାରିଣୀ ପୀଠରେ ମାଙ୍କର ପୂଜା କୌଣସି ବ୍ରାହ୍ମଣ ନୁହେଁ, ବରଂ ଦେହୁରୀ ଗୋଷ୍ଠୀର ଲୋକ ପୂଜା କରନ୍ତି। ତେବେ ଏବେ ଚାଲନ୍ତୁ ଜାଣିବା ଯେ ମା ଏଇ ଯୋଉ ଜାଗା ଶାଳବଣୀ ଭିତରେ କେମିତି ଜାଗାର ନାଁ ଘଟଗାଁ ପଡିଲା। ତେବେ କଥା ହଉଛି ଏପରି ଯେ ଦେହୁରୀ ଗୋଷ୍ଠୀର କୌଣସି ଜଣେ ଲୋକ କୌଣସି କାରଣରୁ ଯଦି ମରିଯାଉଥିଲେ କିମ୍ବା ଘର ପରିବାରରେ କେହି ମୃତ୍ୟୁବରଣ କରୁଥିଲେ, ତ ସେ ମାଙ୍କ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହେଉଥିଲା। ଏଇ କଥାକୁ ଦୃଷ୍ଟିରେ ରଖି ସବୁ ଲୋକ ମନ ଦୁଃଖରେ ଥିଲେ। ଦେହୁରୀ ଗୋଷ୍ଠୀର ମୁଖିଆଙ୍କୁ ଶୂନ୍ୟବାଣୀ ହେଲା ବା ସ୍ୱପ୍ନାଦେଶ ହେଲା, ଯେମିତିକି ମା ତାଙ୍କୁ କହିଥିଲେ କି ପାଖରେ ଥିବା ବୃକ୍ଷରେ ଏକ ଘଟରେ ଗାଈ ଘିଅ ବାନ୍ଧି ଦିଅ, ଆଉ ସେଠି ଗୋଟେ ଦୋବ ଗଛରେ ଯଦି କେହି ମୃତ୍ୟୁବରଣ କରୁଛନ୍ତି କିମ୍ବା ଘର ପରିବାର ଭିତରେ କେହି ଯଦି ମୃତ୍ୟୁବରଣ କରୁଛନ୍ତି, ସେଇ ଘଟରୁ ଘିଅ ଆଣିକି ନିଜ ଭିତରେ ଟିକେ ଛିଞ୍ଚି ହେଇ ପଡିଲେ ତମେ ଆଉ ଅପବିତ୍ର ରହିବ ନାହିଁ, ପବିତ୍ର ହେଇଯିବ। ତ ସେବେଠାରୁ ଏଠିକାର ସେଇ ଘଟର ମହାତ୍ମ୍ୟ ପାଇଁ ଜାଗାର ନାଁ ଘଟ ଗାଁ ପଡିଗଲା। ତେବେ ବ୍ଲଗଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ, ଲାଇକ୍ ସେୟାର କରିବେ ନିଶ୍ଚିତ। ଆଉ ଅନିଲ ଆଜି ପ୍ରଥମ ଥର ପାଇଁ 70 କିଲୋମିଟର ବାଇକ୍ ଚଲେଇକି ଆସିଛି, ଆଉ ତା ପାଇଁ କଣ କିଏ କହିବ ଟିକେ କମେଣ୍ଟରେ ଗାଳି ଦେବେ। ଯାହା ବି ହଉ, କେମିତି କଣ ରହିଲା ମାଙ୍କ ଷ୍ଟୋରି, କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଯିଏ ଯିଏ ଜାଣିଥିଲ ନିହାତି ଜଣେଇବ, ଆଉ ଯିଏ ନ ଜାଣିଥିଲ ସେମାନେ ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବ। ଓକେ, ଧନ୍ୟବାଦ। ଦେଖା ହବ ପରବର୍ତ୍ତୀ ବ୍ଲଗରେ। ଓକେ, ଧନ୍ୟବାଦ।